ଅଛି ଆଉ ସବୁଠାରୁ ମିନିମମ 30% ଭଳିଆ ମାଲ ରହିଛି। ଜଗନ୍ନାଥ କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ 7:30, ଆଉ ମାର୍କେଟରେ ଏବେ ପ୍ରବଳ ବର୍ଷା, ମାନେ ସଡ଼ଲି ବର୍ଷାଟା ଆସିଲା। ମୋତେ ତ ବଢ଼େ ନାହିଁ ବର୍ଷା ଟାଇମ୍ରେ ଭିଡ଼ିଓ କରିବା ପାଇଁ, ତ ଆସ ଯାହା ବି ହଉ। ଆଉ ଘରେ ତ ମୋ ମା ତାର ଦେଶୀ ମାଛ ନେଇକି ଆସିଥିନି, ଦେଶୀ ମାଛ ମୋ ମା ରାନ୍ଧିବ ଆଉ କ'ଣ ରାନ୍ଧିବ ଗନେ ଦେଶୀ ମାଛ ସହିତ ବର୍ଷା ପାଗକୁ ଯାଇ ଖାଇବା ପୁରା ବଢ଼ିଆ ଲାଗିବ। ତ ଯାହା ବି ମୋର ତ ମାଲ ବି କିଛିଟା କିଛିଟା ସରିଯାଇଛି, ଆହୁରି ଲୋକ ତାଙ୍କର ବସିଛନ୍ତି ଦେଖନ୍ତୁ, ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଭଲ ଲାଗୁଛି, ବର୍ଷା ହେଉଛି, ଲୋକ ସବୁ ଗୋଟେ ଗୋଟେ କିଣୁଛନ୍ତି, ନୀତି ଆଇ ତାର ବସିକି ମୋବାଇଲ ଟିପୁଛି, ସିଏ ତାଙ୍କର କି କଥା ସବୁ ଭାବୁଛନ୍ତି। ଦାଢ଼ିଟା କାଟିଦେଉଛି ବଢ଼ିଆ ଦେଖ, ଚାରିଟା ଜମା ବୋଇତାଳୁ ଅଛି ବାକି, ଆଉ ଏତିକି ଭଣ୍ଡା ଅଛି, ଏତିକି କଲରା ଅଛି, ଇଏ ଶାଗ ଏତିକି, ବାସ ଇଏ ହେଲା ଝୁଡ଼ଙ୍ଗ ଏତିକି, ବାଇଗଣ ଏତିକି ଅଛି। ଆଉ ସବୁଠାରୁ ମିନିମମ 30% ଭଳିଆ ମାଲ ରହିଛି। ଏଇ ଟାଇମ୍ରେ ଖାଲି ବରା ଫରା ଯଦି କେଉଁଠି ମିଳିଯାଆନ୍ତା ନା ଖାଇବ, ପୁରା ମସ୍ତ ଲାଗିବ। କ'ଣ କହୁଛି ଭାଇ? ବରା ବର୍ଷା ପୁରା ବଢ଼ିବାର ଲାଗିଛି, ମାନେ ବହୁତ ଜୋର ହେଲାଣି ଏବେ, ଯାହା ଟିକେ ହେଉଥିଲା ହେଉଥିଲା ବହୁତ ଜୋର ହେଲାଣି, ତାଙ୍କ ମନ ଦୁଃଖରେ ବସିଛି। କ'ଣ ଲାଇଟ୍ଟା ବନ୍ଦ କରିଦେଲ? ଇନଭର୍ଟର କାହିଁ ଚାର୍ଜ ସରିବ? ହଁ ଆକ୍ଚୁଆଲି ମୁଁ ଭାବିଥିଲି ବର୍ଷା ବର୍ଷା ହେଲା ଏଇନା ମାର୍କେଟ ଫାର୍କେଟ ହେବନି ବୋଧେ, ନାଇଁ ଦେଖିଲା ବେଳକୁ ବର୍ଷା ହେଲା ପରେ ବି ସବୁ ମାଲ ଠିକ୍ଠାକ୍ ସରିଗଲା। ଯାହା ବି ହଉ ଚାଲ ଦେଖ, ମାର୍କେଟ ସବୁଥରେ ବିକିଦେଲା, ଇଏଙ୍କ କତରେ ବି ଯେତେ ଛତା ଧରିକି ବସିଥିଲେ ଇଏ ବି ସବୁ ବିକିଦେଲେ, ଷଣ୍ଡକୁ ଦେନି ଗୋଟେ ଆବି। ଆଉ ଭଣ୍ଡା ଅଳ୍ପ ଅଛି, ସେଠି ବୋଇତାଳୁଟା ସରିଗଲା, କଲା ବି ଏତିକି, ବାଇଗଣ ପାଣି ସରିଗଲା, ଇଏ ବି ଆଉ ଦୁଇ ପିସ୍ ରହିଲା, ସାରୁ ବି ଏତିକି ଅଛି। ପଇସା ଗଣିବ କହିଲା, ସବୁ ସାଇଡ଼୍ କରିକି ଗଣିବ, ଗଣିକି ନେଇକି ଯିବ ଘରକୁ, କହିଲା ମୁଁ ପଇସା ଗଣେନି ଟୋଟାଲ। ହଁ ଗଣି ଦେଇ ଦିଅ ଦିଅ, ଇଏ ଆଜି ସବୁ ସଫା କରିବ, ଆଜି ଗୋଟେ ବୋଇତାଳୁ ଖଣ୍ଡେ ପକେଇଦେନି, ବାପରେ ଷଣ୍ଡ ବାବା ଟୋଟାଳ। ହଁ ସେ ଯାହା ନେବ ଆଉ, ଠିକ୍ ଠିକ୍, ତାର ପା ନେଉଟିଆ ଶାଗ କାଲି ଦରକାର, ଯାହା ବି ହଉ ପଇସା ମାଲ ମୋର ଡେଲି ତୋତେ ଆଣିକି 100 ଦେମି, ରଖିବୁ ନା? ହଁ ଏ 100 ତୋର ଡେଲି ରଖିବୁ ହେଲା, ରଖିବୁ ହେଲା, ଡେଲି 100 ମାସକୁ 3000 ମୋତେ ଦେବୁ, ତୋ ବହିରେ ରଖିଦେବୁ। ହଁ ଯା 100 ରଖିଦେ ରଖିଦେ, ଆଉ ମୋତେ ଦେ ଖାଇଦେ ଦେ। ମାପରେ ମାଛ ବନେଇଥିବ ରେ ଆଜି, କିଛି ନାହିଁ ମାଛ ଫାଛ କ'ଣ କଲି କିଲୋ ନେଇକି ଆ, ବାଡ଼ିଦେ ସିରିଏଲ ହଉ ହଉ ହଉ, ତୁ ଜଡ଼ିତ ହ, ମୁଁ ଖାଇଦିଏ ଆଗେ ଭାତଟା ହେଲା, ମୁଣ୍ଡ ବାପା ଖାଇନି, ମୁଁ ଖାଲି ମୁଣ୍ଡ ଫୁଣ୍ଡ ନେଇଯାଉଛି ହେଲା, ଯେତିକି ମୁଣ୍ଡ ଅଛି ନେଇ ଅଳ୍ପ ମୁଣ୍ଡ ନେଇଯାଇଛି ହେଲା, ଆଉ ଏତିକି ରଖିଦେଇ ତା କାଲି ରାନ୍ଧ ଖାଇଯିବା, ପାଣି ଟିକେ ଦେ। କାକୁଡ଼ି ବି ଆଜି ନଥିଲା, ନହେଲେ ନେଇକି ଆସିଥାନ୍ତି, ଦୌଡ଼ିକି ପଳେଇଲାଣି ବିଲ ସାଙ୍ଗେ ସାଙ୍ଗେ
इतने खाई जा मान नहीं बन मैं तो गुड़ा लो अबे जा अबे जा जानी थी ना कोड थी गोली पड़े सो पड़ा फिश गुड़ान था उसे रखे दूंगे जाए तो आई आई ला तो आ खाली लो लो देख लो देख लो तो थाली रूने जो बाजे रे मारी म्याऊ मारी फोन था खाई दो माना तो नहीं हाँ मैं मतलब डाकू नहीं से पड़े वैसे सोचा भी ये थी आज भिडियो आओ गुड नाइट टेक केयर लव यू ऑल सब भल रुंतु आओ हसंतु सब लाइफ टाक ना बढ़िया से एंजॉय करूँ कहीं कही हेनी लाइफ रे बहुत सारा पैसा कमाओ मन में जहाँ अच्छे माने जहाँ इच्छा अच्छे पूरण कर आ लुभ मोह माया ठार टे खाली दूर रुहतु आ लव फव क्या विश्वास करवा क्या मानने क्या ये बाहर हो रहा ये सब छाड़ सो जहाँ भी हो लव यू टेक केयर।